ଗୋଟିଏ ଗାଁରେ କାଞ୍ଚା ନାମକ ବ୍ୟକ୍ତି ରହୁଥିଲା। ତା ସ୍ତ୍ରୀ ଅଧା ରାତି ହେବା ମାତ୍ରେ ପିଶାଚିନୀ ହୋଇଯାଉଥିଲା। କାଞ୍ଚା ମହାଶୟ, ଏପଟ ସେପଟ କଣ ଦେଖୁଛ? ମୁଁ ତ ଏଇଠି ଅଛି, ଖୋଜ ମତେ। ଆରେ ପ୍ରିୟତମା, କାହିଁକି ମଜା କରୁଛୁ? ଡରିକି ମୋର ପିଳି ପାଣି ହେଲାଣି। ଦୟାକରି ମତେ ଡରାନି। ବାହାର ଆସନା ଚମେଲି। ଆରେ କାଞ୍ଚା ମହାଶୟ, ଆଜି ରାତି ମୁଁ ତମକୁ ବି ଭୂତ ବନେଇକି ରହିବି। ଆରେ ମରିଗଲି ରେ। ଲାଗୁଛି ଏ ବଦମାସ ତ ପିଶାଚି ହୋଇଯାଇଛି। ଆରେ ମରିଗଲି ରେ। ଏବେ ମୁଁ କଣ କରିବି? ଆରେ ଚମେଲି, ମତେ ଛାଡ଼ି ଦେ। ମୁଁ ସାରା ଜୀବନ ତୋର ସେବା କରିବି। ଖାଲି ମତେ ଭୂତ ବନାନି। ସେଇଠି ରହ, ତତେ ଏବେ ବତଉଛି। ତାପରେ କାଞ୍ଚା ଡରିକି ନିଜ ପଲଙ୍କ ତଳେ ଲୁଚିଗଲା। ଆରେ ମରିଗଲି ରେ। ଏବେ କଣ ହବ? ହାୟରେ ମତେ ଭୂତ ହେବାର ନାହିଁ। ହାୟ ହାୟ, ମରିଗଲି ରେ। ତାପରେ ସେ ପିଶାଚି ସେଠାକୁ ପହଞ୍ଚିଗଲା ଆଉ ତାକୁ ଖୋଜିବାକୁ ଲାଗିଲା। ତାର ଗୋଡ଼ ଓଲଟା ହୋଇଯାଇଥିଲା। ଏଇ ସବୁ ଦେଖି କାଞ୍ଚାର ପରିସ୍ଥିତି ଖରାପ ହୋଇଗଲା। ସେ ଚୁପଚାପ ପଲଙ୍କ ତଳେ ଲୁଚି ରହିଲା। ତାପରେ ସେ ପିଶାଚି ଆଗକୁ ଚାଲିଗଲା ଆଉ ଘରୁ ବାହାରକୁ ଚାଲିଗଲା। ତାପରେ ଭୟରେ କାଞ୍ଚା ରାତି ସାରା ସେଇଠି ହିଁ ଲୁଚି ରହିଲା। ଏମିତିକି ସକାଳ ହେଇଗଲା। ତାପରେ କାଞ୍ଚା ପଲଙ୍କ ତଳୁ ବାହାରି ଆସିଲା। ଆରେ ବଞ୍ଚିଗଲି ରେ। ଠାକୁରଙ୍କୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ମୋତେ ସେ ପିଶାଚି ଖୋଜି ପାରିଲାନି। ସେତେବେଳେ ଚମେଲି ଫେରିକି ଘରକୁ ଆସିଲା। କାଞ୍ଚା ତାକୁ ଦେଖି ଡରିଗଲା। ଆରେ କଣ ହେଲା? ମତେ ଦେଖି ତମେ ଅବାକ୍ କାହିଁ ହେଇଗଲ? ତମେ ତ ଏମିତି ଡରୁଛ ଯେମିତି କୌଣସି ପିଶାଚିନୀ ଦେଖିଦେଇଛ। ଲାଗୁଛି ଦିନ ହେବା ମାତ୍ରେ ପିଶାଚି ୟା ଶରୀରରୁ ବାହାରି ଯାଇଛି। କିଛି ନାହିଁ, ମୁଁ କୋଉଠି ଡରୁଛି? ଏମିତି ଖାଲି ରାତି ସାରା ଶୋଇନି ତ, ସେଥିପାଇଁ ଟିକେ ଥକି ଯାଇଛି, ବାସ୍। ତାପରେ କାଞ୍ଚା ଦୌଡ଼ି ଦୌଡ଼ି ଗୋପାଳ ଘରକୁ ଗଲା। ଗୋପାଳ ଭାଇ, ଅନର୍ଥ ହୋଇଗଲା। ମୋ ସ୍ତ୍ରୀ ଉପରେ ପିଶାଚିର ପ୍ରଭାବ ଅଛି ଭାଇ। ସେ ଅଧା ରାତି ହେବା ମାତ୍ରେ ପିଶାଚିରେ ବଦଳିଗଲା ଆଉ ମୋତେ ବି ଭୂତ ବନେଇବାକୁ ଚାହୁଁଥିଲା। ମୁଁ କୌଣସି ମତେ ରାତି ସାରା ପଲଙ୍କ ତଳେ ଲୁଚି ନିଜ ଜୀବନ ବଞ୍ଚେଇଛି। ତୁ ମୋ ସାହାଯ୍ୟ କର। ଆଜି ରାତି ହେବା ମାତ୍ରେ ସେ ପୁଣି ପିଶାଚି ହୋଇଯିବ ଭାଇ। ଠିକ୍ ଅଛି, ଠିକ୍ ଅଛି। ମୁଁ ଆଜି ରାତିରେ ତୋ ଘରେ ହିଁ ରହିବି। ଚାଲ ଏବେ ତୋ ଘରକୁ ଯିବା। ତାପରେ ଗୋପାଳ କାଞ୍ଚା ଘରକୁ ଗଲା। କାଞ୍ଚାର ନଜର ବାରମ୍ବାର ଘଣ୍ଟା ଆଡ଼କୁ ଯାଉଥାଏ। ଗୋପାଳ ଭାଇ, ରାତି 12ଟା ହେବାକୁ ଅଛି ଭାଇ। ଶୀଘ୍ର କୁହ, କଣ ଉପାୟ ଅଛି? ନହେଲେ ଥରେ ତ ଭାଉଜ ପିଶାଚି ହୋଇଗଲେ ଆମେ ତାକୁ ଆଉ ନିୟନ୍ତ୍ରଣ କରିପାରିବାନି ଭାଇ। ଭାଇ, ମୋ ପାଖରେ କୌଣସି ଉପାୟ ନାହିଁ। ଆରେ ଅକର୍ମୀ, ଏଠି କଣ ଅଣ୍ଡା ଦେବାକୁ ଆସିଛୁ? ମୂର୍ଖ, କିଛି ଉପାୟ କରି ଆସିବା କଥା ନା। ଆରେ ଭାଇ କାଞ୍ଚା, ନାରାଜ ହୋନି। ଚାଲ ଗୋଟିଏ କାମ କରିବା। ଭାଉଜଙ୍କୁ ସେଇ ଚୌକିରେ ବାନ୍ଧିଦେବା।
ଯଦି ସେ ପିଶାଚି ବି ହୋଇଯାଏ ଆମର କିଛି କରିପାରିବନି। ତାପରେ ସେ ଦୁହେଁ ମିଶି ଚମେଲିର ହାତ ଧରିନେଲେ। ଆରେ ଆରେ ଇଏ କଣ କରୁଛ? ତମେ ପାଗଳ ହେଇଯାଇନ ତ? ମତେ ଏମିତି କାହିଁକି ଧରୁଛ? ଆରେ ଅମଣିଷ, ତମର ସର୍ବନାଶ। ମତେ ବାନ୍ଧୁଛ କାହିଁକି? ଆରେ ମରିଗଲି ରେ। ତାପରେ ସେ ଦୁହେଁ ମିଶି ତାକୁ ଚୌକିରେ ବାନ୍ଧିଦେଲେ ଆଉ ଦୂରକୁ ଯାଇ ଛିଡ଼ା ହୋଇଗଲେ। ତାପରେ ଯେମିତି ଘଣ୍ଟାରେ ରାତି 12ଟା ହେଲା, ଚମେଲି ପିଶାଚି ହୋଇଗଲା। ମୁଁ କାହାକୁ ଛାଡ଼ିବିନି। ଏ କଞ୍ଚ, ତୋର ଏତେ ସାହସ ମତେ ବାନ୍ଧିବୁ? କାଲି ତ ତୁ କୌଣସି ମତେ ବଞ୍ଚି ଯାଇଥିଲୁ। ଆଜି ତୋର ରକ୍ତ ପିଇକି ହିଁ ରହିବି। ଗୋପାଳ ଭାଇ, ମୁଁ ତୋତେ କହିଥିଲି ନା ତୋ ଭାଉଜ ରାତି ହେବା ମାତ୍ରେ ପିଶାଚିନି ହୋଇଯାଏ। ଏବେ କଣ କରିବା ଭାଇ, ଶୀଘ୍ର କିଛି ଭାବ। ଏ ଦୌଡ଼ି ପିଶାଚିକୁ ବେଶୀ ସମୟ ଅଟକେଇ ପାରିବନି। ଭାଇ, ୟାକୁ ତ କେବଳ ଭୈରବ ତାନ୍ତ୍ରିକ ହିଁ ଠିକ କରିବ। ତୁ ରହ, ମୁଁ ଏବେ ତାକୁ ଡାକି ଆଣୁଛି। ତାପରେ ଗୋପାଳ ଦୌଡ଼ି ଦୌଡ଼ି ଗଲା ଆଉ ସେ ତାନ୍ତ୍ରିକର ଠିକଣାରେ ପହଞ୍ଚିଗଲା। ସେଇଠି ପହଞ୍ଚି ସବୁ ଘଟଣା ସେ ତାନ୍ତ୍ରିକକୁ କହିଲା। ତାପରେ ସେ ଦୁହେଁ କାଞ୍ଚା ଘର ଆଡ଼କୁ ବାହାରି ପଡ଼ିଲେ ଆଉ ଅଳ୍ପ ସମୟରେ ସେଇଠି ପହଞ୍ଚିଗଲେ। ତାଙ୍କୁ ଘର ବାହାରୁ ହିଁ ସେ ପିଶାଚିର ଜୋର ଜୋରରେ ଚିତ୍କାର ଶୁଣାଗଲା। ତାପରେ ସେ ଦୁହେଁ ଘର ଭିତରକୁ ଗଲେ। ତାନ୍ତ୍ରିକ ବାବା, ଦେଖ ନା ମୋ ସ୍ତ୍ରୀକୁ କଣ ହୋଇଛି, ଦୟାକରି ଠିକ କରିଦିଅ ନା। ଏ ପିଶାଚି, କିଏ ତୁ? ତୁ କୋଉଠୁ ଆସିଛୁ? ତୋର ଏତେ ସାହସ? ଏ ନିରୀହ ଲୋକଙ୍କୁ ହଇରାଣ କରୁଛୁ। ଏବେ ଏଇ କ୍ଷଣିଆ ଶରୀର ଛାଡ଼ି ଏଇଠୁ ଚାଲିଯା। ଏ ମୂର୍ଖ ତାନ୍ତ୍ରିକ, ଏବେ ଏହି କ୍ଷଣି ତୁ ଏଠୁ ଚାଲିଯା, ନହେଲେ ମୁକ୍ତ ହବା ମାତ୍ରେ ସବୁଠୁ ଆଗ ତତେ ହିଁ ମାରିବି। ବୁଝିଲୁ ନା? ଯା, ଶୀଘ୍ର ଏଠୁ ଚାଲିଯା। ଲାଗୁଛି ତୁ ଏମିତି ମାନିବୁନି। ର, ତତେ ଏବେ ଦେଖଉଛି। ଓମ୍ ହ୍ଲିମ୍ କ୍ଳିମ୍ ସ୍ୱାହା। ଓମ୍ ହ୍ଲିମ୍ କ୍ଳିମ୍ ସ୍ୱାହା। ଦେଖ, ଏବେ ମୋ ଶକ୍ତିର ଚମତ୍କାର ଦେଖ। ତାପରେ ତାନ୍ତ୍ରିକ ମନ୍ତ୍ର ପଢ଼ି ବିଭୂତି ସେ ପିଶାଚି ଉପରେ ପକେଇଲା, କିନ୍ତୁ ତାକୁ କିଛି ବି ହେଲାନି। ଏ ତାନ୍ତ୍ରିକ, ଏସବୁ କିଛି ହେଇପାରିବନି। ତୁ ମୋର କିଛି ବି କରିପାରିବୁନି। ଓମ୍ ହ୍ଲିମ୍ କ୍ଳିମ୍ ସ୍ୱାହା। ଓମ୍ ହ୍ଲିମ୍ କ୍ଳିମ୍ ସ୍ୱାହା। ତାପରେ ସେ ପିଶାଚି ନିଜ ହାତରେ ବନ୍ଧା ଦଉଡ଼ିକୁ ଖୋଲି ନେଲା। ଆରେ ମରିଗଲି ରେ, ଇଏ ତ ଖୋଲି ହୋଇଯିବ। ଯଦି ଇଏ ମୁକୁଳି ଯାଏ ତାହେଲେ ସବୁଠୁ ଆଗ ମୋତେ ହିଁ ମାରିବ। ଆରେ ଭାଗରେ, ଜୀବନ ବଞ୍ଚେଇ ଭାଗ। ଆରେ ଗାଁ ଲୋକେ ନିଜ ନିଜ ଜୀବନ ବଞ୍ଚେଇ ଭାଗ। କାଞ୍ଚାର ସ୍ତ୍ରୀ ପିଶାଚି ହୋଇଯାଇଛି। ଆରେ ଭାଗରେ, ହାୟ ମରିଗଲି ରେ। ଆରେ ଗୋପାଳ ଭାଇ, ଏ ତାନ୍ତ୍ରିକ ତ ନକଲି ବାହାରିଲା। ଏବେ କଣ କରିବା ଭାଇ?
ଭାଇ ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ ତ କେବଳ ଗୋଟିଏ ରାସ୍ତା ବଞ୍ଚେ। ସେ କଣ ଭାଇ? ଚାଲ ଏ ପିଶାଚିକୁ ଉଠା, ୟାକୁ ନେଇକି ଯିବାକୁ ହବ। ତାପରେ ସେ ଦୁହେଁ ପିଶାଚିନିକୁ ଚୌକି ସହିତ ଉଠେଇ ଆଉ ତାକୁ ନେଇ ଚାଲିଲେ। ଏ ତମେ ଦୁଇ ଜଣ ମତେ ନେଇ କୁଆଡେ ଯାଉଛ? ମତେ ଛାଡ଼ି ଦିଅ, ନହେଲେ କିଛି ଠିକ ହବନି। ଏ ତମେ ଦୁଇ ଜଣ ମତେ ନେଇ କୁଆଡେ ଯାଉଛ? ମତେ ଛାଡ଼ି ଦିଅ, ନହେଲେ କିଛି ଠିକ ହବନି। ତାପରେ ସେମାନେ ତାକୁ ନେଇ ଗାଁରେ ଥିବା ମନ୍ଦିର ପାଖରେ ପହଞ୍ଚିଲେ। ମନ୍ଦିର ଦୁଆର ପାଖରେ ପହଞ୍ଚିବା ମାତ୍ରେ ପିଶାଚି ଛଟପଟ ହେବାକୁ ଲାଗିଲା। ଆରେ ମରିଗଲି ରେ! ଏ ପାପୀ ମାନେ ମତେ ଇଏ କୋଉଠି ନେଇ ଆସିଲ? ଆଏ ମରିଗଲି ରେ! ଆରେ ମରିଗଲି ରେ! ଏ ପାପୀ ମାନେ ମତେ କୋଉଠି ନେଇ ଆସିଲ? ଆଏ ମରିଗଲି ରେ! ମରିଗଲି ରେ! ହନୁମାନଙ୍କ ମୂର୍ତ୍ତିକୁ ପିଶାଚି ସାମ୍ନାରେ ଦେଖି ଡରିଗଲା ଆଉ ଛଟପଟ ହେବାକୁ ଲାଗିଲା। ହେ ମହାବଳୀ ହନୁମାନ, ମତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ୟାର ଶରୀର ଛାଡ଼ି ଚାଲି ଯାଉଛି। ହେ ଭଗବାନ, ମତେ କ୍ଷମା କରିଦିଅ। ହେ ଭଗବାନ, ମତେ କ୍ଷମା କରିଦିଅ। ତାପରେ ସେ ପିଶାଚି ଚମେଲିର ଶରୀର ଛାଡ଼ିଦେଲା ଆଉ ବାହାରକୁ ବାହାରିବା ମାତ୍ରେ ସେଠାରୁ ପଳେଇଗଲା। ଆରେ ଚମେଲି, ତୁ ଠିକ ତ ଅଛୁ ନା? ଆରେ ମତେ କଣ ହେଇଥିଲା? ଆଉ ତମେ ଏତେ ରାତିରେ ମତେ ଏଇଠି କାହିଁକି ଆଣିଛ? କିଛି ନାହିଁ, କିଛି ନାହିଁ ପ୍ରିୟତମା, ଏବେ ସବୁ ଠିକ ଅଛି। ଚାଲ ଘରକୁ ଯିବା।